ମେ 1 ତାରିଖରୁ ମହଙ୍ଗା ହେବ ସିଲିଣ୍ଡର, ବଦଳିବ ବୁକିଂ ନିୟମ, ଆହୁରି 10ଟି ବଡ଼ ନିୟମରେ ହେବ ପରିବର୍ତ୍ତନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ମଇ ମାସ କାମ କରୁଥିବା ଲୋକଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିଛି। ଉତ୍ତରପ୍ରଦେଶ ସରକାର 1 ମଇରୁ 4ଟି ନୂତନ ଶ୍ରମ ସଂହିତା ଲାଗୁ କରିବାକୁ ଯାଉଛନ୍ତି, ଯାହା ଦରମା, ପିଏଫ୍ ଏବଂ କାର୍ଯ୍ୟ ସମୟକୁ ପ୍ରଭାବିତ କରିବ। ଏହି ନିୟମଗୁଡ଼ିକ ଧୀରେ ଧୀରେ ସାରା ଦେଶରେ ଲାଗୁ ହୋଇପାରେ। ଏହା ବ୍ୟତୀତ ନୂତନ ମାସ ଆହୁରି ଅନେକ ନୂତନ ନିୟମ ଆଣିଛି। 1 ମଇ 2026 ଠାରୁ ବ୍ୟାଙ୍କିଂ, ଏଲ୍‌ପିଜି ସିଲିଣ୍ଡର ଏବଂ ଡିଜିଟାଲ କାରବାର ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହି ନିୟମଗୁଡ଼ିକ ଜାଣିବା ଦ୍ୱାରା ଆପଣ କେବଳ କ୍ଷତିରୁ ରକ୍ଷା ପାଇବେ ନାହିଁ, ବରଂ ଆପଣଙ୍କ କାମକୁ ଭଲ ଭାବରେ ଯୋଜନା କରିପାରିବେ। 1 ମଇ 2026 ଠାରୁ ଭାରତରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ରନ୍ଧନ ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍‌ପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟକୁ ଆଧାର କରି ଘରୋଇ ଏବଂ ବାଣିଜ୍ୟିକ ସିଲିଣ୍ଡର ପାଇଁ ନୂତନ ମୂଲ୍ୟ ମେ 1 ତାରିଖରେ ଘୋଷଣା କରାଯିବ। ତେବେ ନୂତନ ନିୟମ ଅନୁଯାୟୀ ସହରାଞ୍ଚଳରେ 2ଟି ସିଲିଣ୍ଡର ବୁକିଂ ମଧ୍ୟରେ ବ୍ୟବଧାନକୁ 21 ଦିନରୁ 25 ଦିନକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ବୁକିଂ ପାଇଁ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆର୍‌ବିଆଇ ମେ 1ରୁ ୟୁପିଆଇ କାରବାର ପାଇଁ 2 କାରକ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିପାରେ। ଏଥିପାଇଁ କେବଳ ଏକ ପିନ୍ ନୁହେଁ, ବରଂ ଏକ ଅତିରିକ୍ତ ସୁରକ୍ଷା ସ୍ତର ଯେପରିକି ବାୟୋମେଟ୍ରିକ୍ସ କିମ୍ବା ହାର୍ଡୱେର୍ ଟୋକେନ୍ ଆବଶ୍ୟକ ହୋଇପାରେ। ଅନେକ ବ୍ୟାଙ୍କ 1 ମଇଠାରୁ ମାଗଣା ଏଟିଏମ୍ ଟଙ୍କା ଉଠାଣର ସୀମା ହ୍ରାସ କରୁଛନ୍ତି। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଉଠାଣ ପାଇଁ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ବାର୍ଷିକ ପ୍ରିମିୟମ୍ ଦେବାର ସମୟ ଆସିଛି। ମେ 1 ପରେ 436 ଏବଂ 20 ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଡେବିଟ୍ ହୋଇପାରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ନିୟମ ଅନୁଯାୟୀ ଯଦି ଆପଣ ଏହି ଯୋଜନାରେ ଘର ପାଆନ୍ତି, ତେବେ ଆପଣଙ୍କୁ ଅତି କମ୍‌ରେ 5 ବର୍ଷ ପାଇଁ ସେଠାରେ ରହିବାକୁ ପଡ଼ିବ। ଘର ଖାଲି ଛାଡ଼ିଦେଲେ କିମ୍ବା ଭଡ଼ା ଦେଲେ ଆବଣ୍ଟନ ବାତିଲ ହୋଇପାରେ। ବ୍ୟାଙ୍କଗୁଡ଼ିକ ସମସ୍ତ ଗ୍ରାହକଙ୍କୁ ମେ 1 ସୁଦ୍ଧା ସେମାନଙ୍କର କେୱାଇସି ଅପଡେଟ୍ କରିବା ପାଇଁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ କାରବାର ପାଇଁ ଅବରୋଧ କରାଯାଇପାରେ। ଅନେକ ପ୍ରମୁଖ ବ୍ୟାଙ୍କ ଯେପରିକି ଏସ୍‌ବିଆଇ ଏବଂ ଆଇସିଆଇସିଆଇ ସେମାନଙ୍କ କ୍ରେଡିଟ୍ କାର୍ଡ ପୁରସ୍କାର ପଏଣ୍ଟ ଏବଂ ଭଡ଼ା ପେମେଣ୍ଟ ଚାର୍ଜ ସଂଶୋଧନ କରୁଛନ୍ତି। ୟୁଟିଲିଟି ବିଲ୍ ପେମେଣ୍ଟ ପାଇଁ ପୁରସ୍କାର ପଏଣ୍ଟ ସୀମା ଏବେ ହ୍ରାସ କରାଯାଇପାରେ। ସେବି 1 ମଇରୁ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନୂତନ ସ୍ୱଚ୍ଛତା ନିୟମ ଲାଗୁ କରୁଛି। ଏବେ ପାଣ୍ଠି ଗୃହଗୁଡ଼ିକୁ ସେମାନଙ୍କର ଖର୍ଚ୍ଚ ଏବଂ ବିପଦ ମିଟର ବିଷୟରେ ଅଧିକ ସୂଚନା ଦେବାକୁ ପଡ଼ିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍‌ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।